ହାଇ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଏହି ଭିଡ଼ିଓ ମାଧ୍ୟମରେ କ୍ରିୟାର ବାକି ଯାହା ବି କନସେପ୍ଟ ଆମେ ପୂର୍ବରୁ ପଢ଼ିଥିଲେ ଆଉ ଯାହା ବି କନସେପ୍ଟ ବାକି ଥିଲା, ତାକୁ ଏହି ଭିଡ଼ିଓ ମାଧ୍ୟମରେ କଭର୍ କରିଦିଆଯାଇଛି। ଯଦି ଭିଡ଼ିଓଟି ଭଲ ଯଦି ଭଲ ଲାଗିବ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କ୍ରିୟାର ଭାବ। ତ କ୍ରିୟାର ଭାବ ହେଲା ଦୁଇ ପ୍ରକାର, ଗୋଟେ ହେଲା ଅଭିଜ୍ଞା ଅଭିପ୍ରାୟିକ, ଗୋଟେ ହେଲା ଅନୁଜ୍ଞା। ତ ଦୁଇଟାକ ଷ୍ଟେପ୍ରେ ଆମର ତିନି ଭାଗରେ ଉପବିଭକ୍ତ କରାଯାଇଛି। ଗୋଟେ ହେଲା ସାଧାରଣ, ଅସମ୍ପନ୍ନ, ସମ୍ପନ୍ନ। ତ ଏଇ ସାରଣୀରେ ଆମେ କ'ଣ କରିପାରିବା ନା ଅନ୍ତ ଅକ୍ଷରକୁ ନେଇକି ଆମେ ଜାଣିପାରିବା ଯେ ସାଧାରଣ ଅଭିପ୍ରାୟିକ ନା ଅସମ୍ପନ୍ନ ଅଭିପ୍ରାୟିକ ନା ସମ୍ପନ୍ନ ଅନୁଜ୍ଞା। ତ କ'ଣ ନା ଅଭିପ୍ରାୟକ। ଅଭିପ୍ରାୟକ ମାନେ ହେଲା କ'ଣ କହିଲ? କାଶ ମୁଁ ଏଇଟା କରିପାରନ୍ତି, ଗୋଟେ ଇଚ୍ଛା ଅଭିଳାଷାକୁ ଆମେ ଅଭିପ୍ରାୟିକ କହିପାରିବା। ତ ଲାଷ୍ଟରେ କ'ଣ ନା ତିନ୍ ତୁନ୍ ତା ତୁନ୍ ତେ ତୁନ୍ ତନ୍ ତେ ହେଲା, ମାନେ ମୁଁ ପଢ଼ନ୍ତି, ତୁ ପଢ଼ନ୍ତୁ, ସେ ପଢ଼ନ୍ତା। ତ ହେଲା ତିନ୍ ତୁନ୍ ତା ତୁନ୍ ତନ୍ ତେ। ତ ସେଇଥିରେ ସେଇ ସେ ସେମ୍ ଜିନିଷରେ ଯଦି ଉନ୍ତି ଲାଗିଗଲା, ତାହେଲେ ଅସମ୍ପନ୍ନ ହେଇଯିବ। ଅସମ୍ପନ୍ନ ମାନେ କଣ୍ଟିନ୍ୟୁ ସେମାନେ ନାଇଁ, ମୁଁ କ'ଣ ଯେତେବେଳକୁ ତାପରେ ଇ ଲାଗିଯିବ, ଇ ଆନ୍ତି, ସେତେବେଳେ ସେଇଟା ସମ୍ପନ୍ନ ହେଇଯିବ। ଆଉ ମାନେ ସେଇ ସେମ୍ ତିନ୍ ତୁନ୍ ତା, ତ ସେଇଥିରେ କ'ଣ ହବ ନା ଇ, ମାନେ ଯେକୌଣସି ପଢ଼ି ପଢ଼ ପଢ଼ାନ୍ତି। ଅସମ୍ପନ୍ନରେ କ'ଣ କମ୍ପ୍ଲିଟ୍ କରିନଥିବ। ତ ମୁଁ ଉଥାନ୍ତି, ଉଥାନ୍ତି ମାନେ ମୁଁ ପଢ଼ୁଥାନ୍ତି, ମାନେ ଏଇ ଟାଇମ୍ରେ ମୁଁ ପଢ଼ୁଥାନ୍ତି, କମ୍ପ୍ଲିଟ୍ ହେଇନଥିଲା। ତାପରେ ସମ୍ପନ୍ନରେ କ'ଣ ନା ଇ ଥାନ୍ତି, ମୁଁ ପଢ଼ିଥାନ୍ତି। ଯାହା ବି ହେଲେ ଗୋଟେ ଏକ୍ଜାମ୍ପଲ୍ ସେମିତି। ତାପରେ ଅନୁଜ୍ଞାରେ କ'ଣ ତୁ ତାରେ କରାଯାଏ, ମାନେ ଅନୁଜ୍ଞା ଏତେ ମାନେ ରେସ୍ପେକ୍ଟିଭ୍ ନୁହଁ, ଏମିତି ନର୍ମାଲି ଭଲ ପାଇବା କ୍ଷେତ୍ରରେ ବି ଆମେ ଅନୁଜ୍ଞା ବ୍ୟବହାର କରିଥାଉ। ତ ସେଇଟା କ'ଣ ନା ପଢ଼େ, ମୁଁ ପଢ଼େ, ତୁ ପଢ଼, ସେ ପଢ଼ୁ। ତାପରେ ଆମ୍ଭେମାନେ ପଢ଼ୁ, ତୁମ୍ଭେମାନେ ପଢ଼, ତୁମ୍ଭେ ସେ ସେମାନେ ପଢ଼ନ୍ତୁ। ସେମିତି ଅସମ୍ପନ୍ନ କ'ଣ ନା ତୁ ତୁ ଥାଏ, ଉ ମାନେ ଯେଉଁଟା ଉ ଥାଏ, ଉ ଥା, ଉ ଉ ଥାଉ। ସେମିତି ତୁ ଅସମ୍ପନ୍ନରେ କ'ଣ ଉ ଥାଉ ତୁ, ସେଇ ସେମ୍ରେ କ'ଣ ଉ ଲାଗିବ, ସେଇ ସେମ୍ରେ ଇ ଲାଗିବ। ଇ ଲାଗିଲେ କ'ଣ ହେଇଯିବ ନା କ୍ରିୟାର ଭାବ ସେଇଥିରୁ ଜାଣିହେବ। ତାପରେ ବର୍ତ୍ତମାନ ଓ ଭବିଷ୍ୟତରେ ଅନୁଜ୍ଞାର ବ୍ୟବହାର ତ ହୁଏ, ଅତୀତରେ ଅନୁଜ୍ଞା ଏତେ ବ୍ୟବହାର ହୁଏ ନାହିଁ। ଆଉ ପ୍ରଥମ ପୁରୁଷରେ ବ୍ୟବହାର ଅନୁମତି ବା ଆଦେଶ ଅର୍ଥରେ ମିଳେ। ମାନେ ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷରେ ଜେନେରାଲି ଅବଜ୍ଞାଟା ଦେଖାଯାଏ, କିନ୍ତୁ ପ୍ରଥମ ପୁରୁଷରେ କ'ଣ ଅନୁମତି କିମ୍ବା ଆଦେଶ ଦେବା ଅର୍ଥରେ ଅବଜ୍ଞାର ବ୍ୟବହାର କରାଯାଏ। କ୍ରିୟାର କାଳକୁ ଆମେ ତିନି ଭାଗରେ ବିଭକ୍ତ କରାଯାଇଛି, ବର୍ତ୍ତମାନ, ଅତୀତ, ଭବିଷ୍ୟତ। ତାପରେ ବର୍ତ୍ତମାନକୁ ତିନି ଭାଗରେ, ଗୋଟେ ହେଲା ମାନେ ସବୁଗୁଡ଼ାକୁ ସାଧାରଣ, ସମ୍ପନ୍ନ, ଅସମ୍ପନ୍ନ ବ୍ୟବହୃତ ବା ମାନେ ସବୁ ସବ ବିଭାଗ କରାହେଇଛି, ଉପବିଭାଗ କରାହେଇଛି ହେଲା। ତ ବର୍ତ୍ତମାନ, ସାଧାରଣ ବର୍ତ୍ତମାନକୁ ଆମେ ନିତ୍ୟ ପ୍ରଭୂତ ବର୍ତ୍ତମାନ, ସାମାନ୍ୟ ବର୍ତ୍ତମାନ, ଶୁଦ୍ଧ ବର୍ତ୍ତମାନ ମଧ୍ୟ କହିପାରିବା। ଆଉ ଅସମ୍ପନ୍ନ ବର୍ତ୍ତମାନକୁ ଅସମ୍ପନ୍ନ ବର୍ତ୍ତମାନ, ଚଳିତ ବର୍ତ୍ତମାନ କହିହେବ। ତାପରେ ସାଧାରଣ ଅତୀତକୁ ସାମାନ୍ୟ ଅତୀତ କୁହାଯାଏ। ତାପରେ କ'ଣ ନା ଅସମ୍ପନ୍ନ ଭବିଷ୍ୟତକୁ ଚଳନ୍ତି ଭବିଷ୍ୟତ ମଧ୍ୟ କୁହାଯାଇଥାଏ। ତ ଏଇଟା ବି ଏମିତି ସାଧାରଣ କ'ଣ ଗଙ୍ଗା ବହେ, ତାର କିଛି ଏମିତି ଚିହ୍ନ ନାହିଁ। ସମ୍ପନ୍ନରେ କ'ଣ ନା ଉ ଆକ୍ଚୁଆଲି ଏଇଟା ଭୁଲ ଲେଖିଦେଇଛି, ସମ୍ପନ୍ନରେ ଇ ଅଛି ହେବ ଏବଂ ଅସମ୍ପନ୍ନରେ ଉର ବ୍ୟବହାର ହେବ, କିନ୍ତୁ ମୁଁ ଏଇଟା ବାଇ ମିଷ୍ଟେକ୍ ମାନେ କ'ଣ ତ ଉପରେ ହେଡ଼ିଂଟା ଭୁଲ ଦେଇଦେଇଛି। ଅସମ୍ପନ୍ନରେ ଉ, ସମ୍ପନ୍ନରେ କ'ଣ ହେବ? ଉ ହବ। ସମ୍ପନ୍ନରେ ଆମର ଇ ହବ ଆଉ ଅସମ୍ପନ୍ନରେ ଉ ହବ। ତାପରେ କ'ଣ ନା ଗୋଟେ କାଳରୁ ଆମେ ଭିନ୍ନ, ଗୋଟେ କାଳର କ୍ରିୟାରୁ ଆମେ ଭିନ୍ନ ସମୟରେ ମଧ୍ୟ ସୂଚନା ପାଉ। ବେଳେବେଳେ କ'ଣ ନା ବର୍ତ୍ତମାନ କ୍ରିୟା ବି ଅତୀତର ସୂଚନା ଦିଏ, ଯେମିତିକି ଆମେ ଯାଇଥାଉ, ଖାଇଥାଉ। ଠିକ୍ ଅଛି। ତାପରେ ବର୍ତ୍ତମାନ ବି ଭବିଷ୍ୟତର ସୂଚନା ଦିଏ। ବେଳେବେଳେ ସାଧାରଣ ଅତୀତ କ୍ରିୟା କ'ଣ କରିବ ନା ଭବିଷ୍ୟତରେ ବି ସୂଚନା ଦେବ। ତାପରେ ଅତୀତରେ ସମାପିକା କ୍ରିୟା ଭବିଷ୍ୟତ କାଳରେ ସର୍ତ୍ତମୂଳକ ଅସମାପିକା କ୍ରିୟା ହେଇଯାଏ। ମନେକର ଅତୀତରେ ମୁଁ ଏଇଟା କଲି, ତ ସେଇଟା ଭବିଷ୍ୟତର ଅସମାପିକା କ୍ରିୟା ହେଇଯିବ, କନଭର୍ଟ ହେଇଯିବ ଅସମାପିକା କ୍ରିୟାରେ। ତ କ'ଣ ନା ତାର ଏକ୍ଜାମ୍ପଲ୍ ଗୁଡ଼ାକ ହେଲା ବର୍ତ୍ତମାନ କ୍ରିୟା ଯେଉଁଟା ଅତୀତର ସୂଚନା ଦିଏ। ବର୍ଷା ହେଉଥାଏ, ହେଉଥାଏ ଏଇଟା ହେଲା ବର୍ତ୍ତମାନ, କିନ୍ତୁ ସୂଚନା ଦେଉଛି କ'ଣ ଅତୀତର। ତାପରେ କାଲି ମୁଁ ପୁରୀ ଯାଉଛି, ଯାଉଛିଟା କ'ଣ ବର୍ତ୍ତମାନର କ୍ରିୟା, କିନ୍ତୁ ଆସନ୍ତାକାଲିକୁ ସୂଚନା ଦେଉଛି। ତାପରେ ଯେଉଁଟା ସାଧାରଣ ଅତୀତ କ୍ରିୟା ଭବିଷ୍ୟତର ଉଦାହରଣ ଦିଏ, ସେତେବେଳେ କ'ଣ ହେବ ନା ଯେଉଁଟା ସମାପିକା କ୍ରିୟା ଥିବ ମାନେ ଅତୀତର, ସେଇଟା ଏଇଟା କେତେବେଳେ ଅତୀତଟା ବର୍ତ୍ତମାନକୁ, ଅତୀତ କ୍ରିୟାଟା ଭବିଷ୍ୟତକୁ ସୂଚନା ଦେବ ନା ଯେତେବେଳେ କିଛି ସର୍ତ୍ତ ବାଲା ସେଣ୍ଟେନ୍ସ ଥିବ, ଯେମିତିକି ସେମାନେ ଗଲେ, ସେମାନେ ଗଲେ ଆମେ ଆସିବୁ। ତ ଗଲେଟା କ'ଣ ଅତୀତର ସମାପିକା କ୍ରିୟା, କିନ୍ତୁ ଏଇଟା କ'ଣ ହେଇଗଲା ଭବିଷ୍ୟତ ପାଇଁ ଅସମାପିକା କ୍ରିୟା ହେଇଗଲା। ନେକ୍ସଟ କ୍ରିୟାର ପୁରୁଷ ଓ ବଚନ। ତ କ୍ରିୟାପଦ ବାକ୍ୟାସ୍ଥ କର୍ତ୍ତା ପୁରୁଷ ଓ ବଚନକୁ ଅନୁସରଣ କରେ। ଠିକ୍ ଅଛି। ତ ଆମେ ଜାଣିଛନ୍ତି ଯେ ପୁରୁଷ କେତେ ପ୍ରକାରର, ତିନି ପ୍ରକାରର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଆଉ ବଚନ ହେଲା ଦୁଇ ପ୍ରକାରର, ଏକ ବଚନ, ବହୁ ବଚନ। ତାହେଲେ କ'ଣ ନା କର୍ତ୍ତା ବିଶିଷ୍ଟ ବା ସମ୍ମାନସ୍ପଦ ବ୍ୟକ୍ତି ହୋଇଥିଲେ ଏକ ବଚନ କର୍ତ୍ତାରେ ବହୁ ବଚନ କ୍ରିୟାର ପ୍ରୟୋଗ କରାଯାଏ। ଯେପରିକି ସାଧୁ ଆସିଛନ୍ତି, ଆସୁଛନ୍ତିଟା କ'ଣ ମାନେ ବହୁ ବଚନର, କିନ୍ତୁ ସାଧୁ ହେଲେ ଏକ ବଚନ ହେଲେ ଯେହେତୁ ବିଶିଷ୍ଟ ବ୍ୟକ୍ତି ତେଣୁ ବହୁ ବଚନର ପ୍ରୟୋଗ କରାଯାଇଛି। ତାପରେ କର୍ତ୍ତା ଜଡ଼ ବା ଅଚେତନ ବସ୍ତୁ ହୋଇଥିଲେ କେତେକ ସ୍ଥଳରେ ବହୁ ବଚନ କର୍ତ୍ତାରେ ଏକ ବଚନ କ୍ରିୟାର ପ୍ରୟୋଗ ହୋଇଥାଏ, ଯେପରିକି ଅନେକ ବର୍ଷ ବିତିଗଲାଣି। ତାପରେ ଅଚେତନ ମାନେ ଅଚେତନ ବହୁ ବଚନରେ କର୍ତ୍ତାଟା ବି କ'ଣ ବହୁ ବଚନ ହେଇପାରିବ। ବିମାନ ଗୁଡ଼ିକ ଆକାଶରେ ଉଡ଼ୁଛନ୍ତି, କେତେବେଳେ ଏକ ବଚନ ହେବ, କେତେବେଳେ ବହୁ ବଚନ ବି ହେଇପାରିବ। ତାପରେ କ'ଣ ନା କ୍ରିୟାର ପୁରୁଷ ବଚନ ଗଲା ପରେ ତାପରେ ଏଠୁ ଆମେ ତାପରେ କିଛି ଚାପ୍ଟର ଅଛି ଯେଉଁଗୁଡ଼ାକ ହେଲା କ୍ରିୟା ବିଶେଷଣ। ଏଠି ମାନେ ତାର ଇଏ ଦିଆଯାଇଛି, କ୍ରିୟା ବିଶେଷ୍ୟ, କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ। କ୍ରିୟା ବିଶେଷଣ କ'ଣ ନା କ୍ରିୟାର ନାମ, ଯେମିତିକି ଖେଳିବା, ବସିବା, ବୁଲିବା, ଏଗୁଡ଼ା। ତାପରେ କ୍ରିୟା ବିଶେଷଣ କ'ଣ ନା କ୍ରିୟା ପଦକୁ ବିଶେଷିତ କରେ। କ୍ରିୟାଟା କେମିତି ହେଉଛି, ଆସ୍ତେ ଆସ୍ତେ ହେଉଛି, ଧୀରେ ଧୀରେ ହେଉଛି ନା ଚଞ୍ଚଳ ହେଉଛି, ସେସବୁ ହେଲା କ୍ରିୟା ବିଶେଷଣ। ତାପରେ କ୍ରିୟାଜ ବିଶେଷଣ କ'ଣ ନା ବିଶେଷ୍ୟ ପଦର ବିଶେଷତ କରେ, ଯେପରିକି ଉଡ଼ନ୍ତା, ଶୋଇଲା, ଶୋଇଲା ପୁଅର ଭାଗ ନାହିଁ। ତ ସେଇଟା କ'ଣ ପୁଅଟା କେମିତି ନା ଶୋଇଛି, ତ ସେଇଟା ହେଲା କ୍ରିୟାଜ ବିଶେଷଣ। ତାପରେ କ୍ରିୟା ବିଶେଷଣର ବିଶେଷଣ କ'ଣ ନା ବାତ୍ୟା ହେବାରୁ ଅତି ଜୋରରେ ପବନ ବହିଲା, ପବନ ବହୁଛି, ତାର କ୍ରିୟା ବିଶେଷଣ କ'ଣ ଜୋରେ, ତାକୁ ଯିଏ ବିଶେଷିତ କରୁଛି ସେ ହେଲା ଅତି। ତ ଅତି ହେଲା କ'ଣ ନା କ୍ରିୟା ବିଶେଷଣର ବିଶେଷଣ। ତ ୟାକୁ ଆମେ ଡିଟେଲ୍ସରେ ଆଉ ଟିକେ ଟାଇମ୍ ପରେ ପଢ଼ିବା, ମାନେ ନେକ୍ସଟ ସ୍ଲାଇଡ଼ରେ ପଢ଼ିବା। ପ୍ରଥମେ ହେଲା କ୍ରିୟା ବିଶେଷଣ। କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କରେ। ସମୁଦ୍ର ସୁନ୍ଦର ଦିଶୁଛି, କେମିତି ଦିଶୁଛି ନା ସୁନ୍ଦର ଦିଶୁଛି, ତ ଦିଶୁଛି କ୍ରିୟାକୁ କ'ଣ ବିଶେଷିତ କଲା। ତାପରେ କ୍ରିୟାପଦ ପୂର୍ବରେ କିପରି ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ତାହେଲେ କ୍ରିୟା ବିଶେଷଣ। କିପରି ଦିଶୁଛି ନା ସୁନ୍ଦର ଦିଶୁଛି। ତାହେଲେ ବିଭିନ୍ନ ପ୍ରକାର କ୍ରିୟା ବିଶେଷଣର ବ୍ୟବହାର ଦେଖିବା। ତ କ'ଣ ନା ବିଶେଷ୍ୟ ପଦରେ ତୃତୀୟ ବିଭକ୍ତି ଯୋଗରେ କ'ଣ ହେବ ନା କ୍ରିୟା ବିଶେଷଣ। ପିଲାଟି ଖୁସିରେ ଅଛି, ବିଶେଷ୍ୟ କିଏ ପିଲାଟି, ସେଥିରେ ତୃତୀୟ ବିଭକ୍ତି ହେଇଗଲା, ତ ଖୁସିରେ ନାଚୁଛି। ତାର ଏକ୍ଜାମ୍ପଲ୍ ବି ସନ୍ଧ୍ୟାରେ, ଦୁଃଖରେ, ସୁଖରେ। ତାପରେ ବିଶେଷଣ ପଦର ତୃତୀୟ ବିଭକ୍ତି, ଗୋଟେ ହେଲା ଜୋରରେ, ସହଜରେ। କମଳାଟି କମଳା କାମଟି ସହଜରେ କଲା। ତାପରେ କ'ଣ ନା ସେଣ୍ଟେନ୍ସରେ ପୂର୍ବକ ସହିତ ସହକାରେ ଯୋଗ ହେଲେ କ'ଣ ହେବ ନା ସେଟାକୁ ବି ଆମେ କ୍ରିୟା ବିଶେଷଣ କହିପାରିବା। ଯେପରିକି ଆପଣ ଦୟାପୂର୍ବକ ଶୁଣନ୍ତୁ, ବିଶେଷଣ ପ୍ଲସ୍ ଭାବେ କିମ୍ବା ଭାବରେ ୟୁଜ୍ ହେଲେ ବି ସେଟା ଗୋଟେ କ୍ରିୟା ବିଶେଷଣ ହେବ। ବିଶଦ ଭାବରେ ବର୍ଣ୍ଣନା କର, ଶିକ୍ଷକ ସୁସ୍ପଷ୍ଟ ଭାବେ ବୁଝାଇଲେ। ବିଶେଷ୍ୟ ଏବଂ ବିଶେଷଣ ପଦର ଦୁଇଥର ବ୍ୟବହାର ଦ୍ୱାରା, ଯେମିତି ଟୋପା ଟୋପା, ମନ୍ଦ ମନ୍ଦ, ବର୍ଷ ବର୍ଷ, ତର ତର। ତାପରେ ବେଳେ ବେଳେ କ'ଣ ହୁଏ ନା ବିଶେଷଣ ପଦଟା ଡାଇରେକ୍ଟ ବ୍ୟବହୃତ ହୁଏ, ଯେପରି ଅଶ୍ୱ ଦ୍ରୁତରେ ଦ୍ରୁତ ଧାଏଁ। କେମିତି ଧାଏଁ ନା ଦ୍ରୁତ ଧାଏଁ। ତାପରେ ଅବ୍ୟୟ ପଦ, ଯେମିତିକି ସହସା, ଆଉ ଗୋଟେ ୱାର୍ଡ଼କୁ ବାରମ୍ବାର କରିକିନା, ଯେମିତି ଘୁଁ ଘୁଁ ଗର୍ଜୁଛି। ତାପରେ ଅସମାପିକାର ଦ୍ୱିରୋକ୍ତି ଦ୍ୱାରା, ଚାଲୁ ଚାଲୁ, ହସି ହସି, ଖେଳି ଖେଳି, ସେଗୁଡ଼ାକ ବି କ୍ରିୟା ବିଶେଷଣ ହେଇପାରିବ। ତାପରେ କ'ଣ ନା ବିଶେଷ୍ୟ ପ୍ଲସ୍ ଅସମାପିକା କ୍ରିୟା, ଦୟା କରି, ଦୟା ପ୍ଲସ୍ କରି, କ'ଣ ବିଶେଷ୍ୟ ପ୍ଲସ୍ ଅସମାପିକା ହେଲା କରି। ଧୈର୍ଯ୍ୟ ଧରି, ଧୈର୍ଯ୍ୟ ହେଲା ବିଶେଷ୍ୟ ପ୍ଲସ୍ ଧରି ହେଲା ଅସମାପିକା କ୍ରିୟା। ତ ଓଭରାଲି କ୍ରିୟା ବିଶେଷଣ କେମିତି ଜାଣିବ ନା ତୃତୀୟ ବିଭକ୍ତି ଯୋଗ ହେଇଥିବ, ତାପରେ ପୂର୍ବକ ସହିତ ସହକାରେ, ଭାବେ, ଭାବରେ ଏଗୁଡ଼ା ୟୁଜ୍ ହେଇଥିବ, କିମ୍ବା ଅସମାପିକା ବାରମ୍ବାର ୟୁଜ୍ ହେଇଥିବ, ଗୋଟେ ଶବ୍ଦକୁ ବିଶେଷ୍ୟ ବିଶେଷଣ ପଦ ଦୁଇ ଦୁଇ ଥର ବ୍ୟବହୃତ ହେଇଥିବ, ତ ଏଗୁଡ଼ା ଆଉ ସହସା ୟୁଜ୍ ହେଇଥିବ, ଦେନ୍ ସେଟା କ୍ରିୟା ବିଶେଷଣ। ନେକ୍ସଟ ଆମର ହେଲା କ୍ରିୟାଜ ବିଶେଷଣ। ବିଶେଷ୍ୟ ପଦର କ୍ରିୟାର ଅବସ୍ଥାକୁ ପ୍ରକାଶ କରେ। ତ କ୍ରିୟା ବିଶେଷଣ କ୍ରିୟାପଦ ପୂର୍ବରୁ ୟୁଜ୍ ହୁଏ, କିନ୍ତୁ କ୍ରିୟାଜ ବିଶେଷଣ କ'ଣ ବିଶେଷ୍ୟ ପଦ ପୂର୍ବରୁ ୟୁଜ୍ ହେଇଥାଏ। କ୍ରିୟା ଧାତୁରୁ ପ୍ରତ୍ୟୟ ଯୋଗରେ ଗଠିତ ହୁଏ, ତେଣୁ କ୍ରିୟାଜ ବିଶେଷଣକୁ କୃଦନ୍ତ ପଦ କୁହାଯାଏ। ଧାତୁ ପ୍ଲସ୍ ପ୍ରତ୍ୟୟ ହେଲା କୃଦନ୍ତ। କୃଦନ୍ତ ପଦ ବିଶେଷ୍ୟ ବିଶେଷଣ ଆଉ କ୍ରିୟା ରୂପରେ ବ୍ୟବହୃତ ହୁଏ। ଯେତେବେଳେ ସେଇଟା ବିଶେଷଣର କାମ କରେ ତାକୁ କୃଦନ୍ତ ବିଶେଷଣ ବା କ୍ରିୟାଜ ବିଶେଷଣ କୁହାଯାଏ। ଆଉ ଯେତେବେଳେ ସେଇଟା କ୍ରିୟା ପଦଟା କ୍ରିୟା ଭାବରେ ବ୍ୟବହାର ହୁଏ ତାହାକୁ କୃଦନ୍ତ ବିଶ୍ଳେଷଣାତ୍ମକ କ୍ରିୟା ବା କ୍ରିୟାଜ ବିଶ୍ଳେଷଣାତ୍ମକ କ୍ରିୟା କୁହାଯାଏ। ତ କ୍ରିୟାଜ ବିଶେଷଣ ଆଉ କ୍ରିୟାଜ ବିଶ୍ଳେଷଣାତ୍ମକ କ୍ରିୟା ମଧ୍ୟରେ ଦେଖିବା ପାଇଁ ତ ସେମିତି କିଛି ଫରକ ନୁହନ୍ତି, ମାନେ ଗଠନ ରୂପଗତ ଫରକ ନାହିଁ, କିନ୍ତୁ ସେମାନଙ୍କ ମଧ୍ୟରେ ବ୍ୟବହାରିକ ଫରକ ରହିଛି। ଏକ୍ଜାମ୍ପଲ ହେଲା କ୍ରିୟା ବିଶେଷ୍ୟ କ'ଣ ନା ପଢ଼ିବା ମୋର ନିତିଦିନିଆ ଅଭ୍ୟାସ। ପଢ଼ିବାଟା କ'ଣ ଏଇଟା ବିଶେଷ୍ୟ ହେଇଗଲା। ତାପରେ ମଲା ଲୋକର ଦୁର୍ନାମ କରିବା ଉଚିତ ନୁହଁ। ଲୋକଟା କେମିତି ନା ମରିଯାଇଛି, ତ ସେଟା କ୍ରିୟା ବିଶେଷଣ ହେଲା। ତାପରେ ଲୋକଟି ଅକାଳରେ ମଲା, ସେଟା ହେଲା କ୍ରିୟାଜ ବିଶେଷଣ। ଡାଇରେକ୍ଟ କ୍ରିୟାଟାକୁ ହିଁ କ୍ରିୟାଜ ବିଶ୍ଳେଷଣାତ୍ମକ କ୍ରିୟା କୁହାହଉଛି। ତାପରେ ଓଡ଼ିଆ ଭାଷାରେ କ୍ରିୟାଜ ବିଶେଷଣ ଗୁଡ଼ିକ ବିଭିନ୍ନ କାଳରେ ଭିନ୍ନ ଭିନ୍ନ ରୂପରେ ବ୍ୟବହୃତ ହେଇଥାନ୍ତି। ଯେମିତିକି ବର୍ତ୍ତମାନ କାଳରେ ଏଇଗୁଡ଼ାକ ସବୁ ଲାଗେ ଅନ୍ତା ଉଆ, ଫୁଟନ୍ତା ପାଣି, ଧାରୁଆ ଅସ୍ତ୍ର। ଅତୀତ କାଳରେ ଆ, ଇଲା, ଲା, ଉ ଥିଲା, ଇ ଥିଲା, ପିନ୍ଧା, ହଲିଲା, ଗଲା, କାନ୍ଦୁଥିଲା, ପଡ଼ିଥିଲା। ଭବିଷ୍ୟତ କାଳରେ ଇବା, ଉ ଥିବ, ଇ ଥିବ, ହସିବା, କହୁଥିବ, କାନ୍ଦୁଥିବା। ତାପରେ କ'ଣ ନା ଏଇଟା ବିଶେଷ୍ୟ ପୂର୍ବରୁ ଲାଗେ, ତ କାଳର ଚିହ୍ନ ଅନୁସାରେ କାଳ ନିର୍ଣ୍ଣୟ କରାଯାଏ। ଏତିକି ହିଁ କ୍ରିୟାଜ ବିଶେଷଣର ମେନ୍ ମନେ ରଖିଥା, ଉଡ଼ନ୍ତା, ଫୁଟନ୍ତା ଏଗୁଡ଼ାକ। ଆଉ ପଦାନ୍ୱୟ, ଅନ୍ୟ ଅର୍ଥ ହେଲା ସମ୍ପର୍କ ବା ସମ୍ବନ୍ଧ। ପଦାନ୍ୱୟର ନାମ ହେଲା ପଦ ପରିଚୟ। ତ ବାକ୍ୟାଂଶ କୌଣସି ପଦର ପରିଚୟ ପ୍ରଦାନ ପୂର୍ବକ ଅନ୍ୟ ପଦ ସହିତ ଥିବା ସମ୍ବନ୍ଧ ପ୍ରକାଶକୁ ପଦାନ୍ୱୟ କୁହାଯାଏ। ମାନେ ଗୋଟେ ପଦଟା ଅଲଗା କେଉଁ ପଦ ସହିତ କ'ଣ ସମ୍ବନ୍ଧ ରଖୁଛି ସେଇଟାକୁ ହିଁ ଆମେ ପଦାନ୍ୱୟ କହିବା। ତ ବିଭିନ୍ନ ପଦର ପଦାନ୍ୱୟର ଅନୁସୃତ ନିୟମ। ତ ଆମର ସବଜେକ୍ଟ ଯୋଉଟାକି ଇଂଲିଶରେ ଆମେ କ'ଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ କହୁଛନ୍ତି ପାର୍ଟସ ଅଫ୍ ସ୍ପିଚ୍। ତ ମାନେ କ'ଣ ନା ଏଇଠି ହେଇଗଲା ତମର କ'ଣ ବିଶେଷ୍ୟ, ତାପରେ ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ, ଏଗୁଡ଼ାକ ସବୁ ହେଲା ଆମର ମେନ୍ ପାର୍ଟ ଗୋଟେ ବାକ୍ୟର। ତ ବିଶେଷ ଯେତେବେଳେ ଗୋଟେ ବିଶେଷ୍ୟକୁ ଆମେ କ'ଣ ତାର ପଦାନ୍ୱୟ ବାହାର କରିବା, ସେତେବେଳେ କ'ଣ ନା ବିଶେଷ୍ୟର ପ୍ରକାର, ଲିଙ୍ଗ, ବଚନ, ପୁରୁଷ, କାରକ, ବିଭକ୍ତି, କାରକ ହୋଇଥିଲେ ସେ କ୍ରିୟା କେଉଁ କ୍ରିୟା ସହିତ ସମ୍ପୃକ୍ତ, ତାପରେ କାରକ ନଥିଲେ କେଉଁ କାରଣରୁ କେଉଁ ବିଭକ୍ତି, ତାପରେ ସମ୍ବନ୍ଧ ପଦ ହୋଇଥିଲେ କି ପ୍ରକାରର ସମ୍ବନ୍ଧ ଏବଂ କେଉଁ ପଦ ସହିତ ସମ୍ବନ୍ଧ ରହିଛି। ଗୋଟେ ଏକ୍ଜାମ୍ପଲ ନିଆହେଇଛି ଯେ ମନୁଷ୍ୟ ଗଙ୍ଗାର ଜଳରେ ସ୍ନାନ କଲେ ପବିତ୍ରତା ଲାଭ କରେ। ତ ଏଥିରେ କ'ଣ ନା ଫାର୍ଷ୍ଟ ହେଲା ଗୋଟେ ବିଶେଷ ହେଲା କ'ଣ ମନୁଷ୍ୟ, ମନୁଷ୍ୟର ବିଶେଷର କ'ଣ ନା ମନୁଷ୍ୟ ଏଠି ଜାତିବାଚକ। ତାପରେ ଲିଙ୍ଗ ହେଲା ମାନେ କ'ଣ ପୁଲ୍ଲିଙ୍ଗ, ତାପରେ ବଚନ ଏକ ବଚନ, ପୁରୁଷ କ'ଣ ତୃତୀୟ ପୁରୁଷ, ତାପରେ କାରକ କର୍ତ୍ତା କାରକରେ ଅଛି, ବିଭକ୍ତି ଅଛି କ'ଣ ପ୍ରଥମ ବିଭକ୍ତିରେ। ତାପରେ ଅଛି କ'ଣ ନା ଏଇଟା କ'ଣ କୋଉ କ୍ରିୟାର, ତାପରେ ହେଠୁ ହେଲା କ'ଣ ଏଇଟା ହେଲା ମନୁଷ୍ୟ ହେଲା ଲାଭ କରେ କ୍ରିୟାର କର୍ତ୍ତା, ଯେଉଁଟାକି କାହା ସହିତ ସମ୍ବନ୍ଧ କ'ଣ ଅଛି। ତାପରେ ଗଙ୍ଗା କ'ଣ ନା ଜଳପଦ ସହିତ ସମ୍ବନ୍ଧିତ, ମାନେ ଏଇଟା କ'ଣ ଷଷ୍ଠୀ, ତାର ସମ୍ବନ୍ଧ ଅଛି। ଜଳରେ ସ୍ନାନ କଲେ, ମାନେ ସ୍ନାନ କଲେ କ୍ରିୟା ସହିତ ତାର ଆନ୍ୱିତି ରହିଛି, ମାନେ କାହା ସହିତ କାହାର କନେକ୍ସନ୍। ଦେଖ ମନୁଷ୍ୟଟା କ'ଣ, ମନୁଷ୍ୟ ଲାଭ କରେ, ଏମିତି ହେଇପାରିବ, ତ ତାର ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ, ଲାଭ କରେ। ଗଙ୍ଗାର ଖାଲି ହବ କି, ଗଙ୍ଗାର ଜଳରେ, ତ ଜଳ ସହିତ ତାର କନେକ୍ସନ୍ ଅଛି। ତାପରେ ଜଳରେ କ'ଣ କ'ଣ ହବ, ମନୁଷ୍ୟ ଗଙ୍ଗାର ଜଳରେ ଲାଭ କଲେ, କ'ଣ ଲାଭ କଲେ ନା କେମିତି ଲାଭ କଲେ ନା ସ୍ନାନ କଲେ ହେବ। ତାପରେ ପବିତ୍ରତା, ତ ୟାର କ'ଣ କନେକ୍ସନ୍ ନା ପବିତ୍ରତା ଲାଭ କଲେ, ତ ଲାଭ କଲେ ସହିତ ପବିତ୍ରତାର ବି କନେକ୍ସନ୍ ଅଛି। ସେମିତି ବିଶେଷଣର କ'ଣ ନା ବିଶେଷଣର ପ୍ରକାର ଭେଦ ଆଉ କାହାକୁ ବିଶେଷିତ କରୁଛି, ଆଉ ବିଶେଷଣର ଲିଙ୍ଗ କ'ଣ। ତାପରେ ସର୍ବନାମରେ କ'ଣ ନା ପ୍ରକାର ଭେଦ ସେଇ ସେମ୍, ମାନେ ଯେଉଁଟାକି ଆମର ବିଶେଷ ସହିତ ଅଛି। ପ୍ରକାର ଭେଦ, ଲିଙ୍ଗ, ବଚନ, ପୁରୁଷ, କାରକ, ବିଭକ୍ତି, କାରକ ଥିଲେ କେଉଁ କ୍ରିୟା ସହିତ ସମ୍ପୃକ୍ତ, କାରକ ନଥିଲେ କେଉଁ କାରଣରୁ କେଉଁ ବିଭକ୍ତି, ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଥିଲେ କେଉଁ ବିଶେଷ୍ୟ ପରିବର୍ତ୍ତେ, ଏବଂ ବିଶେଷଣ ବା ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୋଇଥିଲେ ତାହା ପରିବର୍ତ୍ତେ ବ୍ୟବହୃତ ହୁଏ, ତାହା ଉଲ୍ଲେଖ କରିବାକୁ ପଡ଼େ। ତାପରେ କ୍ରିୟା ହେଲେ ସମାପିକା କ୍ରିୟା ବା ଅସମାପିକା କ୍ରିୟା। ତାପରେ ତାର ପୁରୁଷ, ବଚନ, କାଳ କିମ୍ବା ଭାବ, ସକର୍ମକ କି ଅକର୍ମକ କି ଦ୍ୱିକର୍ମକ। ତାପରେ କର୍ମପଦର ଉଲ୍ଲେଖ, ପ୍ରେରଣାର୍ଥକ ବା ନାମଧାତୁ କ୍ରିୟା। ତାପରେ କେଉଁ କ୍ରିୟା ସହିତ ସମ୍ବନ୍ଧ, ଏତିକି କ୍ରିୟାପଦର ଆଉ ପ୍ରକାର ଅବ୍ୟୟ ହେଲା ପ୍ରକାର ଭେଦ ଏବଂ କାର୍ଯ୍ୟ। ତ ଭିଡ଼ିଓଟି ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାମାନେ ଆପଣଙ୍କୁ ଏଇଟା ଇନଫର୍ମେଟିଭ୍ ଲାଗିଛି। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ସାଙ୍ଗମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ କିମ୍ବା, ତାହେଲେ ଆପଣ ପ୍ଲିଜ୍ ସେୟାର କରନ୍ତୁ ଭିଡ଼ିଓଟିକୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ସଜେସନ୍ ଦେବାର ଅଛି, ତାହେଲେ କମେଣ୍ଟ କରନ୍ତୁ। ଧନ୍ୟବାଦ।